ଦେଶୀ କନିଆକୁ ବିଦେଶୀ ବର। ବରର ନାଁ ମାଇକେଲ ୱେଜୋଗିକ ଆଉ କନିଆର ନାଁ ସୋନାଲି। ଆଉ ଏ ସବୁ ସମ୍ଭବ ହୋଇଛି କେବଳ ଅଢ଼େଇ ଅକ୍ଷର ପ୍ରେମ ପାଇଁ, ନହେଲେ ପୋଲାଣ୍ଡରେ ବନ୍ଧୁ ବାନ୍ଧି ନଥାନ୍ତେ ବାଲେଶ୍ୱର ରାମଚନ୍ଦ୍ର ବାବୁ। ପ୍ରେମ ଏମିତି ଏକ ଶକ୍ତିଶାଳୀ ଭାବପ୍ରବଣତା ଯାହାକୁ ରୋକିବା କଷ୍ଟକର। ଯିଏ ଥରେ ପ୍ରେମରେ ପଡ଼ିଛି, ପ୍ରେମକୁ ବୁଝିଛି, ପ୍ରେମିକାକୁ ସାତ ଜନ୍ମର ସାଥୀ କରିବାକୁ ପଣ କରିଛି, ସେ ହିଁ ଜାଣିଛି ତାହାର ମହତ୍ଵ। ଠିକ୍ ସେମିତି ଏଠି ବି ହୋଇଛି। ପ୍ରେମିକାକୁ ଦେଖା କରିବାକୁ, ସାଥୀ କରିବାକୁ ଜର୍ମାନୀରେ ଧାଇଁ ଆସିଛି ପ୍ରେମିକ। ଆଉ ଆମ ଓଡ଼ିଶା ମାଟିରେ ମଥାରେ ପିନ୍ଧିଛି ଦୋଳ ମୁକୁଟ। ଅଗ୍ନି ଆଉ ସାତ ଦିଗପାଳଙ୍କୁ ସାକ୍ଷୀ ରଖି ଓଡ଼ିଆ ଝିଅ ସୋନାଲି ପାଲଟିଛନ୍ତି ଜର୍ମାନୀର ବୋହୂ। ବାଲେଶ୍ୱର ଝିଅ ସୋନାଲିଙ୍କ ପାଇଁ ବର ଆସିଛି ଜର୍ମାନୀରୁ। ମାଇକେଲ ୱେଜୋଗିକ ପୋଲାଣ୍ଡରେ ଘର, ହେଲେ ଜର୍ମାନୀର ଏକ କମ୍ପାନୀରେ ସେ ଚାକିରି କରନ୍ତି। ଆଉ ସେଇଠି ଓଡ଼ିଆ ଝିଅ ସୋନାଲିଙ୍କ ପ୍ରେମରେ ପଡ଼ିଯାଆନ୍ତି ମାଇକେଲ, ଯାହା ତାଙ୍କୁ ସୁଦୂର ଜର୍ମାନୀରୁ ଓଡ଼ିଶାକୁ ଟାଣି ଆଣେ। ବିଏସ୍ଏନ୍ଏଲ୍ ଏଜିଏମ୍ ରାମଚନ୍ଦ୍ର ନାୟକଙ୍କ ବଡ଼ ଝିଅ ସୋନାଲି କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ିବା ପରେ ମୁମ୍ବାଇରେ ଚାକିରି କରନ୍ତି, ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏମ୍ଏସ୍ କରିବାକୁ ଜର୍ମାନୀ ଯାଆନ୍ତି। ଆଉ ସେଇଠି ଦେଖା ହୁଏ ମାଇକେଲଙ୍କ ସହ। ସୋନାଲିଙ୍କ ସିନିୟର ଭାବରେ କାମ କରନ୍ତି ମାଇକେଲ। ଅଜଣା ଅଚିହ୍ନା ସହରରେ କେହି ଜଣେ ନିଜର ଲାଗେ। କାମ କରୁ କରୁ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠେ। ପରେ ପରେ ଦୁହେଁ ଦୁହିଁଙ୍କୁ ମନ ଦେଇ ବସନ୍ତି। ଆଉ ତାପରେ ପୁରା ରୀତିନୀତିରେ ସୋନାଲିଙ୍କୁ ଆପଣେଇବାକୁ ପଣ କରନ୍ତି ମାଇକେଲ। ସେଥିପାଇଁ ଜର୍ମାନୀରୁ ନିଜର ସାଙ୍ଗସାଥୀ ଓ ବନ୍ଧୁ ପରିଜନଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚନ୍ତି। ଆଉ ତାପରେ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ହୁଏ। ଏପଟେ ଝିଅ ଘର ଲୋକ ମଧ୍ୟ ଏଥିରେ ସହମତି ପ୍ରକାଶ କରନ୍ତି। ଦୁଇ ମନ ନୁହେଁ, ଦୁଇ ପରିବାରର ମନ ମିଶେ, ବିବାହ ସମ୍ପନ୍ନ ହୁଏ। ଆଜିକା ଦୁନିଆରେ ପ୍ରେମର ଭାଷା ବଦଳୁଛି। ଯେଉଁଠି ଗୋଟେ ରିଙ୍ଗରେ ଫୋନ୍ ନ ଉଠାଇଲେ ସମ୍ପର୍କ ଭାଙ୍ଗିବାକୁ ଗୋଟେ ମିନିଟ୍ ବି ଲାଗୁନି, ସେଇଠି ଏହି ବିବାହ ସମାଜକୁ ଏକ ସୁନ୍ଦର ଉଦାହରଣ ଦେଉନି କି? ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।